ଦର୍ଶକ ବନ୍ଧୁ, +2 ଯାଏ ଝିଅଙ୍କୁ ମିଳିବ 12,000 ଟଙ୍କା। ସିଧା ଆକାଉଣ୍ଟକୁ ଆସିବ ଆର୍ଥିକ ସହାୟତା। ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ରାଜ୍ୟମାନେ ବି ମହିଳା ତଥା ଝିଅଙ୍କ ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି। ଯୁବତୀଙ୍କୁ ଆତ୍ମନିର୍ଭର କରିବା ପାଇଁ ଅନେକ ପ୍ରକାର ଆର୍ଥିକ ସହାୟତା ନିମନ୍ତେ ଯୋଜନା ବି କରାଯାଉଛି। ସେଭଳି ଏକ ଯୋଜନା କରିଛନ୍ତି ହିମାଚଳ ପ୍ରଦେଶ ସରକାର। ହିମାଚଳ ପ୍ରଦେଶ ରାଜ୍ୟର ଝିଅମାନଙ୍କ ପାଇଁ ବେଟି ହେ ଅନମୋଲ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶର ଝିଅମାନଙ୍କୁ ସେମାନଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ପ୍ରତ୍ୟେକ ଝିଅକୁ 12,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଗୋଟିଏ ପରିବାର ଦୁଇ ଜଣ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ଲିଙ୍ଗ ଅନୁପାତରେ ଉନ୍ନତି ଆଣିବା ଏବଂ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅନୁଯାୟୀ ଝିଅଙ୍କୁ 18 ବର୍ଷ ପୂରଣ ହେବା ପରେ ବ୍ୟାଙ୍କରୁ ସେମାନେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ରାଶି ଉଠାଇ ପାରିବେ। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶ ସରକାର ଝିଅଙ୍କ ପୋଷ୍ଟ ଅଫିସ ଆକାଉଣ୍ଟ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ଦିଆଯିବ। ଏହାପରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଝିଅଙ୍କୁ 300ରୁ 1200 ଟଙ୍କା ପର୍ଯ୍ୟନ୍ତ ଦେବେ ହିମାଚଳ ପ୍ରଦେଶ ସରକାର। ଯଦି ଆଗକୁ ପାଠ ପଢ଼ନ୍ତି, ତେବେ ତାଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ତେବେ ଏହି ଯୋଜନାରେ ଆବେଦନ କରିବା ପାଇଁ ହିମାଚଳ ଇ ଜିଲ୍ଲାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ୱେବସାଇଟକୁ ଯାଇ ନିଜ ନାଁ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ପ୍ରଦାନ କରିବା ପରେ ଯାଇ ନିଜ ନାଁ ପଞ୍ଜୀକରଣ ହେବ।